ଜୟ ଜଗନ୍ନାଥ। ଆଜି ପୋଲରୀ ଅମାବାସ୍ୟା ଓ ବଜ୍ର ମହାକାଳୀ ବ୍ରତ, ଆସନ୍ତୁ ଆମେ ପୂଜା ଷ୍ଟାର୍ଟ କରିବା ଓ ବ୍ରତ କଥା ମୁଁ ଶୁଣେଇବି। ସାଧବଘର ଥିଲା, ତାହାର ଅନେକ ସମ୍ପତ୍ତି, ସାଧବାଣୀ ସାତ ପୁଅ ସାତ ବୋହୂ ଘେନି ଘର କରୁଥାଏ। କେତେ ଦିନ ଉତାରୁ ଅଶ୍ୱିନ ମାସ ଅମାବାସ୍ୟା ହେଲା, ସାଧବାଣୀ ବୋହୂମାନଙ୍କୁ କହିଲା, ଲିପାପୋଛା କଲେ, ଝୋଟି ଦେଲେ, ଚାଉଳ ବିରି ବତୁରାଇଲେ, ଦୁବ ସାତ ଗୋଟି କଲେ, ହଳଦୀ ସାତ ଗୋଟି କଲେ, ଅରୁଆ ଚାଉଳ ସାତ ଗୋଟି କଲେ, ସୁବର୍ଣ୍ଣର ପୁସ୍ତା ଘୋଡ଼ାଇ ଆଣିଲେ, ସାନ ବୋହୂକୁ ଦେବୀ ବାହାର ହୋଇ ତାହାର ହାତ ଧରି ପକାଇ କହିଲେ, କିଲ ଦଣ୍ଡାଳୁଣି ମୋ ଅମୁଣିଆ ଅମିଠା ଗଲୁ, ତୋ ଶାଶୁକୁ କହିବି। ସାଧବ ସାନ ବୋହୂ କହିଲା, ମା ଗୋ, ମୁଁ ନ ଜାଣି ଦୋଷ କଲି, ମୋର ଅପରାଧ କ୍ଷମା କର, ମୋତେ ଯାହା ଆଜ୍ଞା କରିବ ତାହା ମୁଁ ଆପଣଙ୍କୁ ଦେବି। ସାଧବ ଘର ବୋହୂ ସ୍ୱୀକାର କଲା, ଏହା ଶୁଣି ବଜ୍ର ମହାକାଳୀ ଅନ୍ତର୍ଦ୍ଧାନ ହୋଇଲେ, ତୋହୁଁ ସାଧବ ଘର ସାନ ବୋହୂ ଚାଉଳ ନେଇ ଉଠାଇଲେ, ଆରଦ୍ରା ହାଣ୍ଡି ବସାଇଲେ, ଆରଦ୍ରା ସିଝିଲା ନାହିଁ, କଞ୍ଚା ରହିଲା। ସାନ ବୋହୂ ଠାକୁରାଣୀକୁ ସ୍ମରଣ କଲା, ଠାକୁରାଣୀ କହିଲେ, କି ହେତୁ ସ୍ମରଣ କଲୁ, ଆରଦ୍ରା ହାଣ୍ଡି ସିଝିଲା ନାହିଁ, ସିଝିଲା। ଠାକୁରାଣୀ ଅନ୍ତର୍ଦ୍ଧାନ ହୋଇଗଲେ, ସାନ ବୋହୂ ଦେଖିଲା ବେଳକୁ ଆଉ କେହି ନାହାନ୍ତି, ଆରଦ୍ରା ହାଣ୍ଡି ଯାଇ ଦେଖିଲା ବେଳକୁ ଆରଦ୍ରା ସିଝି ସରା ଆଣ, ପୁରୋହିତ ଆସିଲେଣି ପୂଜା କରିବା, ପୁରୋହିତ କଥା କହି ବସିଲେ, ସାଧବାଣୀ ଅସାକୁଜି ବସିଲେ, ଇନ୍ଦ୍ରଗୋବିନ୍ଦ ଚାନ୍ଦୁଆ ବାନ୍ଧିଲେ, ମାଣିକ୍ୟର ଦୀପ ଜାଳିଲେ, ପାଠରେ ପାହାଡ଼ା ପାରିଲେ, ହଳଦୀ ମାଲ୍ପା ଲଗାଇ ଶିଳ ଶିଳିପାକୁ ବସାଇଲେ, ପଞ୍ଚାମତରେ ସ୍ନାନ କରାଇଲେ, ହଳଦିଆ ପାଟ ପିନ୍ଧାଇଲେ, ଫୁଲ ଚନ୍ଦନ ଦେଲେ, କଳା ସିନ୍ଦୁର ଦେଲେ, ଧୂପ ଦୀପ ଓ ବେଲଡାଳ ବାଡ଼ିଲେ, କଦଳୀ ନଡ଼ିଆ ବାଡ଼ିଲେ, ବଜ୍ର ମହାକାଳୀଙ୍କୁ ସୁବର୍ଣ୍ଣର ପୁସ୍ତା ଲଗାଇଲେ, କଖାରୁ ପତ୍ର ସାତ ଗୋଟି ପକାଇ ଆରଦ୍ରା ବାଡ଼ିଲେ, ନିଶଙ୍କୁଡ଼ି ବାଡ଼ିଲେ, କଲେ କଥା ଶୁଣିଲେ, କଖାରୁ ପତ୍ର ସାତ ଗୋଟି ପକାଇ ପାଣି କଖାରୁ ସାତ ଗୋଟି ଗଡ଼ାଇଲେ, ପୁଅ ଝିଅ ନାତି ନାତୁଣୀଙ୍କୁ ଡକାଇଲେ, କଥା ଶୁଣିଲେ, ପୁରୋହିତକୁ ଦକ୍ଷିଣା ଦେଇ ବିଦାୟ କଲେ, ସେହି ପ୍ରସାଦକୁ ସମସ୍ତେ ବାଣ୍ଟି ଖାଇଲେ, ସାହି ପଡ଼ିଶାକୁ ଦେଲେ, ଏଥି ଉତାରୁ କେତେ ଦିନ ଗଲା ପରେ ସାନ ବୋହୁ ଗର୍ଭବାସ ହେଲା, ଦେଖୁ ଦେଖୁ ଦଶ ମାସ ହେଲା, ପେଟ ବଥା, ଶାଶୁ ଭାଇ ପରିବାର ଲଗାଇଲା, ପୁଅ ଜନ୍ମ ହେଲା, ନାଭି କାଟି ଚନ୍ଦନ କାଠରେ ଅଙ୍କୁଡ଼ି କଲେ, ଭାଇ ଲଗାଇଲେ, ତିନି ଦିନ ଷଷ୍ଠୀ ପୂଜା କଲେ, ସେହିଦିନ ସନ୍ଧ୍ୟାବେଳକୁ ଠାକୁରାଣୀ ଆସି ପ୍ରବେଶ ହେଲେ, ପୁଅଟିକୁ ମାଗି କହିଲେ, କିଲ ତୁ ପୂର୍ବରେ ସତ୍ୟ କରିଥିଲୁ, ପାଶୁରି ଗଲୁ କି, ତାହା ଶୁଣି ସାଧବ ଘର ବୋହୂ ମନ କଲା, ମୁଁ ସତ୍ୟ କରି, ଶାଶୁ ଯାଇ ଦେଖିଲା ପୁଅ ନାହିଁ, ବୋହୂକୁ ପଚାରିଲା ପୁଅ କାହିଁ, ସାଧବ ବୋହୂ କହିଲା, ମୁଁ ଶୋଇଥିଲି, କେ ଘେନିଗଲା ଜାଣି ନାହିଁ, ଘର ଗମ୍ଭୀରି ବାରି ସାହି ପଡ଼ିଶା ଖୋଜିଲେ, କେଉଁ ସ୍ଥାନରେ ନାହିଁ, ଶାଶୁ ପୁଣାଏ ମାଇଲା, ବୋହୂ କାନ୍ଦି କରି ତୁନି ହୋଇ ରହିଲା, ଏହିପରି ବର୍ଷକୁ ବର୍ଷ ସାଧବ ଘର ସାନ ବୋହୂ ଦେଇ ତୁନି ହୋଇ ରହୁଥାଏ, ଏଥି ଉତାରୁ ସପ୍ତମ ଗର୍ଭ ହେଲା, ଦଶ ମାସ ଦଶ ଦିନ ସମ୍ପୂର୍ଣ୍ଣ ହେଲା, ପେଟ ବଥାଇଲା, ସେଦିନ ଅଶ୍ୱିନ ମାସ ପୋଲରୀ ଅମାବାସ୍ୟା ହୋଇଛି, ପେଟ କଥା କରୁଛି, ଶାଶୁ କହିଲା, ଆଗ ଡାହାଣୀ ମୋ ଘରୁ ବାହାରି ଯା, ଠାକୁରାଣୀ ପୂଜା କରି ବସିଛି, ମୋ ଅମୁଣିଆ ଅପ୍ରତିଷ୍ଠା ହେବ, ଏହା କହି ଶାଶୁ ଘରୁ ବାହାର କରିଦେଲା, ମେଘ ଅନ୍ଧାର ହୋଇ ବୋଲୁଅଛି, କାନ୍ଦି କାନ୍ଦି ବନସ୍ତକୁ ଗଲା, ବଜ୍ର ମହାକାଳୀଙ୍କ ଦୟା ବସିଲା, ବୁଢ଼ୀ ରୂପରେ ଠିଆ ହୋଇ ପଚାରିଲେ, କିଏ ସେ, ତୁ ଏତେ ରାତ୍ରିରେ କୁଆଡ଼େ ଯାଉଛୁ, ମେଘ ବରସୁଅଛି, ଏହା ଶୁଣି ସାଧବ ଘର ବୋହୂ ମୁଁ କହିବି, ବଜ୍ର ମହାକାଳୀ କହିଲେ, ଆଚ୍ଛା ମୁଁ ଫେରିବି କହ, ସାଧବ ବୋହୂ କହିଲା, ମୁଁ ସାଧବ ଘର ସାନ ବୋହୂ, ମୋ ଶାଶୁ ପୋଲରୀ ଓଷା କରୁଥାନ୍ତି, ଆରଦ୍ରା କରିବାକୁ ଚାଉଳ ଦେଲେ, ଚାଉଳ ବତୁରାଇଲି, ଛାଣୁ ଛାଣୁ ଦୁଇ ଗୋଟି ଚାଉଳ ତୁଣ୍ଡରେ ପକାଇଦେଲି, ଠାକୁରାଣୀ କପ କରି ମୋ ହାତ ଧରି କେଡ଼େ ଅପକର୍ମ କଲୁ, ମୋ ଅମୁଣିଆ ଅମିଠା କଲୁ, ତୋର ଶାଶୁକୁ କହିବି, ମୁଁ କହିଲି ତୁମେ ଯାହା ମାଗିବ ତାହା ଦେବି, ମୋ ଶାଶୁଙ୍କୁ କହ ନାହିଁ, ଏହା ଶୁଣି ଠାକୁରାଣୀ କହିଲେ, ତୁ ସତ୍ୟ କର, ମୁଁ ସତ୍ୟ କଲି, ସେସବୁ ସନ୍ତାନ ଦେବୁ, ମୁଁ କହିଲି ଦେବି, ଏ ରୂପେ ଛଅ ରୂପକୁ ଠାକୁରାଣୀଙ୍କୁ ବଢ଼ାଇ ଦେଲି, ଏବେ ସାତ ଗର୍ଭ ବେଳକୁ ଶାଶୁ ଘରୁ ଗୌଡ଼ି ଦେଲେ, କୁଆଡ଼େ ଯିବି ବୋଲି କାନ୍ଦୁଛି, ତୁମେ ପଚାରିବାରୁ କହିଲି, ଏହା ଶୁଣି ଠାକୁରାଣୀ କହିଲେ, ତୁ ମୋତେ ଅମିଠା ଦେବାରୁ ମୁଁ ତୋତେ ଏତେ କଷ୍ଟ ଦେଲି, ଆସ ଆମକୁ ଜନ୍ମ ହେଲା, ନାଭି କାଟିଲେ, ଚନ୍ଦନ କାଠରେ ଅନ୍ତୁଳି କଲେ, ପୁଅକୁ ସ୍ନାନ କରାଇଲେ, ପାଟରେ ସେଜ କଲେ, ପାଞ୍ଚ ଦିନ ପଞ୍ଚୁଆତି କଲେ, ଛଅ ଦିନ ଷଷ୍ଠୀଘର କଲେ, ଆଠ ଦିନ ଆଠୁଆରି କଲେ, ବାର ଦିନ ବାରପତ୍ର କଲେ, ଏକୋଇଶ ଦିନ ପିଲାର ହାତ ଗୋଡ଼ରେ ଘୋଡ଼ୁ ଲଗାଇଲେ, ହରିଡ଼ାମାଳି ଲଗାଇଲେ, ନାମକରଣ କଲେ, ବାକି ଛଅ ପୁଅକୁ ମଧ୍ୟ ସମର୍ପି ଦେଲେ, ପରିପୂର୍ଣ୍ଣ ହୋଇଛନ୍ତି, ମା ଦେଖି ଆନନ୍ଦ ହେଲେ, ଠାକୁରାଣୀ କହିଲେ, ଆଲୋ ସାଧବ ବୋହୁ, ତୋ ପୁଅଙ୍କୁ ନେଇ ଘରକୁ ଯା, ତୁମ ଗିରସ୍ତ ଭାରିଜାଙ୍କୁ ଏପଠାପ କରାଇଦେବି, ମା ପିଲାମାନଙ୍କୁ ପାଟକତନୀ ଦେଲେ, ପାଲିଙ୍କିରେ ବସାଇଲେ, ସାଧବ ଘରକୁ ଯାଉଥିବା ଗ୍ରାମ ଲୋକେ ଧାଇଁ ଯାଇ ସାଧବାଣୀକି କହିଲେ, ତୁମର ସାନ ବୋହୁ ସାତ ପୁଅ ଧରି ଆସୁଛନ୍ତି, ଶାଶୁ ଆସି ଦାଣ୍ଡ ଦୁଆରେ ଦେଖିଲା, ନାତିମାନେ ଆସୁଛନ୍ତି, ପିଲାମାନଙ୍କୁ କୁଣ୍ଢାଇ କାଖେଇ ଧରି ଘେନିଗଲା, ବୋହୂକୁ ଘରକୁ ନେଲା, ସାଧବାଣୀ ବୋହୂକୁ ପଚାରିଲା, ଏ ପିଲାମାନଙ୍କୁ କହିଲା, ତୁମେ ଯେଉଁ ପୋଲରୀ ଓଷା କରୁଥିଲ, ମୁଁ ନ ଜାଣି ଚାଉଳ ଦୁଇ ଗୋଟି ତୁଣ୍ଡରେ ପକାଇଦେଲି, ବଜ୍ର ମହାକାଳୀ ମୋ ହାତ ଧରି ପକାଇଲେ, କହିଲେ, ତୋ ଶାଶୁକୁ କହିବି, ମୋ ଅମୁଣିଆ ଅମିଠା କଲୁ, ମୁଁ କହିଲି ତୁମେ ଯାହା ମାଗିବ ତାହା ଦେବି, ଶାଶୁକୁ କୁହ ନାହିଁ, ବଜ୍ର ମହାକାଳୀ କହିଲେ, ତୁ ସତ୍ୟ କର, ଠାକୁରାଣୀ କହିଲେ, ତୋର ଯେତେ ଗର୍ଭ ହେବ ମୋତେ ଦେବୁ, ମୁଁ କହିଲି ଦେବି, ଏଥି ଉତାରୁ ଗର୍ଭ ହେଲା, ପୁତ୍ର ଜନ୍ମ ହେଲା, ସେ ହସ୍ତ ପ୍ରସାରି ଆସି ଏହି ରୂପେ ଛଅ ପୁଅଙ୍କୁ ଘେନିଗଲେ, ସାତ ଗର୍ଭ ବେଳକୁ ତୁମେ ଘରୁ ବାହାର କରିଦେଲ, ମୁଁ କାନ୍ଦି କାନ୍ଦି ଯାଉଥିଲି, ବଜ୍ର ମହାକାଳୀଙ୍କ ବୃଦ୍ଧକୁ ଘେନିଗଲେ, ଦିବ୍ୟପୁରରେ ରଖିଲେ, ପୁତ୍ର ଜନ୍ମ ହେଲା, ଧାଇ ପରିବାର ଲଗାଇଲେ, ଏକୋଇଶ ରାତ୍ର ହେଲା ଉତାରୁ ମୋତେ କହିଲେ, ତୁମେ ତୁମ ଘରକୁ ଯାଅ, ଗୃହ ଭାରିସ୍ତା ଏକଠାବ ରୁହ, ଏହା କହି ପୁତ୍ରମାନଙ୍କୁ ସମର୍ପି ଦେଲେ ଦେଲେ ମୋତେ କହିଲେ, ତୋର ସତ୍ୟ ଜାଣିବା ପାଇଁ ଏପରି କଲି, ମୋତେ କହିଲେ, ତୁ ପୋଲରୀ ଅମାବାସ୍ୟା ବଜ୍ର ମହାକାଳୀ ଓଷା କରୁଥିବୁ, ସେଦିନ ଠାରୁ ସାଧବଙ୍କ ଘରୁ ଏ ଓଷା ବିଖ୍ୟାତ ହେଲା, ସାଧବ ଘର ନାତି ନାତୁଣୀ ବହୁତ ହୋଇଲେ, ଇନ୍ଦ୍ର ସମ୍ପତ୍ତି ଭୋଗ ପୋଲରୀ ଓଷା ସଂସାରରେ ବିଖ୍ୟାତ ହେଲା, ଏହି ଓଷା କଲେ ଅପୁତ୍ରିକ ପୁତ୍ର ପ୍ରାପ୍ତ ହେବ, ନିର୍ଦ୍ଧନୀ ଧନ ପ୍ରାପ୍ତ ହେବ, ଯେ ଯାହା ମନାସିବ ବିଧିମତେ ଏ ଓଷା କଲେ ତାହାଙ୍କୁ ବଜ୍ର ମହାକାଳୀ ଦୟା କରି ସଫଳ ପ୍ରାପ୍ତ କରନ୍ତି, ଇତି ଶ୍ରୀ ବଜ୍ର ମହାକାଳୀ ପୋଲରୀ ଓଷା ବ୍ରତ କଥା ସମ୍ପୂର୍ଣ୍ଣ। ପୁରା ଛାଡ଼।